ଗୋଟିଏ ଗାଁରେ ସୋନରାମ ନାମରେ ଜଣେ ସରପଞ୍ଚ ରହୁଥିଲା। ସେ ତାର ସ୍ତ୍ରୀର ନାମ ସୀତା ଥିଲା। ସୀତାର କୌଣସି ଦୁର୍ଘଟଣାରେ ତାର ମୃତ୍ୟୁ ହୋଇଗଲା। ସୋନରାମ ଭାଙ୍ଗି ପଡ଼ିଲା। ସୋନରାମର ଗୋଟିଏ ପୁଅ ଥିଲା, ତାର ନାମ ଥିଲା ବଣ୍ଟି। ବଣ୍ଟିର ମନ ଭଲ ନଥିଲା। ସୋନରାମ ବି ବଣ୍ଟିର କଥା ଜମା ବୁଝୁନଥିଲା। ପିଲାର କଥା ବୁଝିବା ପାଇଁ ତା ପାଖରେ ସମୟ ନଥିଲା। ବଣ୍ଟି ସୋନରାମକୁ ମଧ୍ୟ ବହୁତ ଡରୁଥିଲା। ଦିନେ ସୋନରାମର ମା ଜାମିନୀ ଆସି ସୋନରାମକୁ କହିଲା, ପୁଅ ତୁ ଆଉ ଗୋଟିଏ ବିବାହ କରିନେ। ନା ମା, ନା, ମୁଁ ସୀତା ଛଡ଼ା ଏ ଦୁନିଆରେ ଆଉ କାହାକୁ ବି ବାହା ହେଇପାରିବି ନାହିଁ। ଦେଖ ପୁଅ, ତୋ କଥା ଛାଡ଼, ବଣ୍ଟି କଥା ତ ଭାବ। ସୋନରାମ ତା ମା କଥାରେ ରାଜି ହୋଇଗଲା। ହେଲେ ମା ଶୁଣ, ମୁଁ ଯାହାକୁ ବାହା ହେବି ସେ କେବଳ ବଣ୍ଟିର ମା ହୋଇ ରହିବ, କିନ୍ତୁ ମୋର ସ୍ତ୍ରୀ କେବେ ବି ହେବା ପାଇଁ ଚେଷ୍ଟା କରିବ ନାହିଁ। ତାପରେ ସୋନରାମର ମା ସୋନରାମ ପାଇଁ ଝିଅ ଦେଖିବା ପାଇଁ ବାହାରି ପଡ଼ିଲା। ସୋନରାମର ମା ତା ଗାଁରେ ବୁଲୁଥିଲା। ତା ଆଖି ଆଗରେ ଗୋଟିଏ ସୁନ୍ଦର ଝିଅ ଦେଖାଗଲା। ତାର ନାମ ଥିଲା ପୂଜା। ପୂଜା ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ତା ପରଦିନ ଜାମିନୀ ପୂଜା ଘରକୁ ଗଲା। ପୂଜା ଘରେ ପୂଜାର ମା ଥିଲା। ପୂଜାର ମା ବହୁତ ଟଙ୍କା ଲୋଭୀ ଥିଲା। ଟଙ୍କା ପାଇଁ ସେ କିଛି ବି କରିବା ପାଇଁ ପ୍ରସ୍ତୁତ ଥିଲା। ଦେଖନ୍ତୁ, ମୁଁ କାଲି ଆପଣଙ୍କ ଝିଅକୁ ଦେଖିଥିଲି ଆଉ ମୋ ପୁଅ ସହିତ ବାହା ହେବା ପାଇଁ କଥା ହେବାକୁ ଆସିଥିଲି। ଦେଖନ୍ତୁ ଆଜ୍ଞା, ଆପଣଙ୍କ ପୁଅ ପ୍ରଥମେ ତ ସେ ଗୋଟିଏ ବିବାହ କରିଛି ଆଉ ତାହାର ଗୋଟିଏ ପୁଅ ମଧ୍ୟ ଅଛି। ମୁଁ ମୋ ଝିଅକୁ ସେଠାରେ ବିବାହ ଦେବି ନାହିଁ। ଯଦି ଆପଣ ମୋର ଗୋଟିଏ ସର୍ତ୍ତରେ ରାଜି ହେବେ ତାହେଲେ ମୋ ଝିଅକୁ ମୁଁ ଦେବି। କ'ଣ କୁହନ୍ତୁ, ଆପଣ ଯେଉଁ ସର୍ତ୍ତ କହିବେ ମୁଁ ସେଥିରେ ରାଜି ଅଛି। ମୋର 10 ଲକ୍ଷ ଟଙ୍କା ଦରକାର। ଠିକ୍ ଅଛି, ମୁଁ ଦେଇଦେବି। ସୋନରାମ ବହୁତ ଧନୀ ଘରର ପିଲା ଥିଲା, ସେଥିପାଇଁ ସେମାନଙ୍କର ଟଙ୍କା ପଇସାରେ କୌଣସି ଅଭାବ ନଥିଲା। ଆଉ ସୋନରାମ ମା ସେଥିରେ ରାଜି ହୋଇଗଲେ। କିନ୍ତୁ ପୂଜା ଜାଣିନଥିଲା ଯେ ସୋନରାମ ଆଗରୁ ଗୋଟିଏ ବିବାହ କରିଛି ବୋଲି। ପୂଜା ବହୁତ ଏକ୍ସାଇଟେଡ଼ ଥାଏ ବାହା ହେବାକୁ ନେଇ। ପୂଜାର ବାହାଘର ହୋଇଗଲା। ଜଣା ନାହିଁ ମୋର ସ୍ୱାମୀ କେମିତି ହୋଇଥିବେ, କିନ୍ତୁ ମୋ ସ୍ୱାମୀକୁ ମୁଁ ବହୁତ ଖୁସିରେ ରଖିବି। ସୋନରାମ ଆସିଲା, ପୂଜାକୁ କହିଲା, ପୂଜା ଦେଖ, ତମେ କେବଳ ମୋ ପୁଅର ମା ହୋଇ ରହିବ, କିନ୍ତୁ ମୋ ସ୍ତ୍ରୀ କେବେ ବି ହେବା ପାଇଁ ଚେଷ୍ଟା କରିବ ନାହିଁ। ମୋ ସ୍ତ୍ରୀ ଆଗରୁ ମରିସାରିଛି, ମୁଁ ତାକୁ ବହୁତ ଭଲ ପାଉଥିଲି। ଏହି କଥା ଶୁଣି ପୂଜା ମୁଣ୍ଡ ଉପରେ ଚଡ଼କ ପଡ଼ିଗଲା। କ'ଣ ଏବେ ସେ କରିବ, ସବୁ କଥା ଭୁଲି ପୂଜା ସବୁ ଘରର କାମ କଲା। ବଣ୍ଟିର ବହୁତ ଯତ୍ନ ନେଲା, ନିଜ ପୁଅ ଭରି ବଣ୍ଟିକୁ ପାଳିଲା। ପୂଜାର ଏହିସବୁ ବ୍ୟବହାର ଦେଖି ସୋନରାମ ପୂଜାକୁ ବହୁତ ଭଲ ପାଇ ବସିଲା। ପୂଜା ଆଉ ସୋନରାମ ବହୁତ ଖୁସିରେ ରହିଲେ। ଏମିତି କିଛି ଦିନ ବିତିଗଲା। ଦିନେ ସକାଳେ ସୀତା ଆସିଗଲା। ସୀତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତମେ ତ ମରିଯାଇଥିଲ, ବଞ୍ଚିଲ କେମିତି? ମୁଁ ବଞ୍ଚିଥିଲି, ମୋତେ ତାପରେ ହସ୍ପିଟାଲରେ ଭର୍ତ୍ତି କରି ଦିଆଗଲା ଆଉ ମୁଁ ସେଠାରେ ଠିକ୍ ହୋଇଗଲି। ହେଲେ ଏ ଝିଅ କିଏ? ତମେ ମରିଯିବା କଥା ଶୁଣି ଆମ ପିଲାର ଭବିଷ୍ୟତ ଦେଖି ମୁଁ ଦ୍ୱିତୀୟ ବିବାହ କରିନେଇଛି। ସୀତା ପୂଜାକୁ ଦେଖି ବହୁତ ରାଗୁଥିଲା, କିନ୍ତୁ ପୂଜା ସୀତାକୁ ଦେଖି ବହୁତ ଖୁସି ଥିଲା। ଦିଦି ଭଲ ହେଲା ତମେ ବଞ୍ଚିଛ, ଏବେ ଆମେ ଦୁଇଜଣ ସାଙ୍ଗ ହୋଇ ରହିବା। କିନ୍ତୁ ସୀତା ପୂଜାକୁ ମାରିବା ପାଇଁ ସେ ବହୁତ ପ୍ଲାନ୍ କରୁଥାଏ। ଦିନେ ସୀତା ପୂଜାକୁ ନେଇ ଛାତ ଉପରକୁ ଚାଲିଗଲା ଆଉ ପୂଜାକୁ ଛାତ ଉପରକୁ ଠେଲିବା ସମୟରେ ନିଜେ ସୀତାର ଗୋଡ଼ ଖସିଗଲା ଆଉ ପୂଜା ସୀତାକୁ ବଞ୍ଚାଇ ଦେଲା। ତାପରେ ସୀତା ତାର ଭୁଲ ବୁଝିପାରିଲା, ପୂଜାକୁ କ୍ଷମା ମାଗିଲା। ଦେଖ ପୂଜା, ମୋତେ କ୍ଷମା କରିଦିଅ, ମୁଁ ଯେଉଁ କାମ କରୁଥିଲି ସେଇଟା ଭୁଲ ଥିଲା। ଆଜିଠୁ ଆମେ ଦୁହେଁ ଦୁଇ ଭଉଣୀ ହୋଇ ରହିବା।